ଇଏ 5T କାମ ମାନେ କ'ଣ ଦୁର୍ନୀତି? ଗୋଟେ ଅସରା ବର୍ଷା ସମ୍ଭାଳୁନି, ଗୋଟେ ଷ୍ଟାଡିୟମ୍ରେ ଆଉ କ'ଣ ବାକି ରହିଲା? ପାଚେରୀ ଭୁଶୁଡ଼ିଲା, ଷ୍ଟାଡିୟମ୍ ଭିତରେ ପାଣି ଗଳିଲା, ଷ୍ଟାଡିୟମ୍ ପୋଖରୀ ହେଇଗଲା, ଷ୍ଟାଡିୟମ୍ ପାଖରେ ଥିବା ଷ୍ଟାଚ୍ୟୁ ଭୁଶୁଡ଼ି ଗଲା। ଆଉ ଏଇ ହେଉଛି ଓଡ଼ିଶା ସରକାରଙ୍କର 5T କରପ୍ସନ। ଏଠି ଓଡ଼ିଶା ସରକାରଙ୍କର ପୁରା ରକ୍ତ ଶିରା ପ୍ରଶିରାରେ ବ୍ୟାପି ଯାଇଛି। ଏ 5T ଯେତେ ସ୍କୁଲ ହେଇଛି ସବୁଠି କେବଳ ରଙ୍ଗ ମରା ହେଇଛି। ଆପଣ 2 ଅସରା 3 ଅସରା ବର୍ଷରେ ଖବର ଗଣମାଧ୍ୟମରେ ଆସୁଛି କୋଉଠି କାନ୍ଥ ଭୁଶୁଡ଼ିଲାଣି, କୋଉଠି ଟାଇଲ ଉଠିଲାଣି, ବିଭିନ୍ନ ପୋଲ ଭୁଶୁଡ଼ିବା କଥା ମଧ୍ୟ ଆସୁଛି।